କଇଁଚ ଦେହରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା କିଏ ବା ବୁଝିବ। କଥାରେ ଅଛି, ପ୍ରଭୁଙ୍କ ଡୋରି ଯେପର୍ଯ୍ୟନ୍ତ ନ ଲାଗିଛି ସେତେ ପର୍ଯ୍ୟନ୍ତ ଶତ ଚେଷ୍ଟା କଲେ ମଧ୍ୟ ଦର୍ଶନ କରିହେବ ନାହିଁ। କଇଁଚରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଏବେ ଦେଖିବାକୁ ମିଳିଛି। ଶ୍ୟାମାଖୁଣ୍ଟା ବ୍ଲକ ଅନ୍ତର୍ଗତ ବାହାଦୁରପୁର ଗ୍ରାମରେ ଏଭଳି ଏକ ଅଲୌକିକ ଘଟଣା ଦେଖିବାକୁ ମିଳିଛି। ଏହି ଗ୍ରାମର ଦେବକାଳନ୍ଦୀ ଖଳାକୁ ଯାଇଥିବା ସମୟରେ ଏଭଳି ଏକ ବିରଳ କଇଁଚ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଛବି ଦେଖି ସେ ଖୁସିରେ ପାପ ବିଫଳ ହୋଇପଡ଼ିଥିଲେ। ଏ ବିଷୟରେ ଗ୍ରାମବାସୀଙ୍କୁ ମଧ୍ୟ ଜଣାଇଥିଲେ। ପରେ ବିରଳ କଇଁଚକୁ ଉଦ୍ଧାର କରି ଗ୍ରାମକୁ ଅଣାଯାଇଥିଲା। ଏବେ ସେହି ଜଗନ୍ନାଥଙ୍କ ପ୍ରତିଛବି ଥିବା କଇଁଚକୁ ଧୂପ ଦୀପ ଓ ଶଙ୍ଖ ଧ୍ୱନି ମାଧ୍ୟମରେ ପୂଜା କରୁଛନ୍ତି ଗ୍ରାମବାସୀ। ତେବେ ବିରଳ କଇଁଚ କେଉଁଠୁ ଏ ସ୍ଥାନକୁ ଆସିଲା ତାହା ଜଣାପଡ଼ିନାହିଁ। ଏହି ଜଗନ୍ନାଥଙ୍କ ପ୍ରତିଛବି ଥିବା ବିରଳ କଇଁଚକୁ ଦେଖିବାକୁ ଗ୍ରାମବାସୀଙ୍କ ମଧ୍ୟରେ ଭିଡ଼ ଜମିଛି। ଏଭଳି ଅଲୌକିକ ଘଟଣା ଏବେ ସହରରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଯେଉଁଟା ପୁରୀରେ ନ ଦେଖିଥିଲେ ସେଇଟା ଆମେ ଏଠି ଗାଁରେ ଦେଖିବାକୁ ପାଉଛି କାଞ୍ଚିଖାଳରେ। କିନ୍ତୁ ଆମେ ବହୁତ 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 ଖୁସି, ପୁରୀରେ ଯୋଉ ଠାକୁରଙ୍କୁ ଦର୍ଶନ ନ ଯାଇପାରୁଛେ କିନ୍ତୁ ଆମକୁ ବହୁତ ଖୁସି, ବହୁତ ଆନନ୍ଦ। କେତେ ଲୋକ ଆସୁଛନ୍ତି ପ୍ରତିଦିନ ଦେଖିବା ପାଇଁ? ପ୍ରତିଦିନ ମାନେ ଏଇ ଦୁଇ ତିନି ଦିନ ହେଲା, କିନ୍ତୁ ବହୁତ ଖୁସି ଯେ ବି ଦେଖି ଆସନ୍ତି, ବହୁତ ଖୁସି। ଆଜ୍ଞା ଆଜ୍ଞା ଆଜ୍ଞା, କେମିତି ଜାଣିଲେ ମାଛ ଧରିବା ପାଇଁ ଯାଇଥିଲେ? ସେଇଠି ଦେଖିଲେ, ତାପରେ ଦେଖିଲା ପରେ ପାଇଲା ପରେ ଆପଣ ମାନେ ଆମ ସମସ୍ତଙ୍କୁ ଖବର ଦେଲେ। ଖବର ଦେଲା ପରେ ଆମେ ସମସ୍ତେ ଗଲେ, ତାପରେ ସେମାନେ ବହୁତ ମାନେ ଏମିତି ରହି ଧରି ପାରିନଥିଲେ, ମାନେ ବହୁତ କଷ୍ଟରେ ଧରିଛନ୍ତି, ଧରିକି ଆଉ ଗାଁକୁ ଆଣିଛନ୍ତି। ବହୁତ ଖୁସି, ବହୁତ ଆନନ୍ଦ ଲାଗୁଛି। ଆଜ୍ଞା, ମୋ ନାଁ ରାଜୀବ ପାଡ଼ନ୍ତି। ଯୋଉ ଏଇ ଯୋଉ ଭଗବାନଙ୍କ ପ୍ରତିମୂର୍ତ୍ତି, ଯୋଉ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଯୋଉ କଇଁଚ ଦେହରେ ଦେଖା ହେଇଛି, କଣ କହିବେ ସେ ବିଷୟରେ? ସେ ବିଷୟରେ ମୁଁ କହିବି, ବହୁତ ଭଲ ଲାଗୁଛି ଦେଖିଲା ପରେ। ମୋର ମନ୍ଦିର ଯାଇଥିଲା କାଞ୍ଚିଗାଡ଼କୁ, ଦେଖିଲା ପରେ ସିଏ ସେଠୁ ନେଇ ଆସିଲା, ନେଇ ଆସିକି ଘରେ ଦେଖିଲା ବେଳକୁ, ସମସ୍ତଙ୍କୁ ଦେଖିଲା ବେଳକୁ ସେ ଭଗବାନଙ୍କର ରୂପ ଅଛି, ଆଉ ସେ ରୂପ ଦେଖିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। ଧୂପ ଫୁଲ ସବୁ ପୂଜାପାଠ କଲେ, ତାର ପୂଜାପାଠ କରିକି ଆଉ ରଖିଥିଲେ ଘରେ। ତାପରେ ବହୁତ ଲୋକ ଦୂରିଆରୁ ବି ଆସିଲେ, ଦେଖିଲେ, ଦେଖୁଛନ୍ତି ଭଗବାନ ଆପଣଙ୍କ ଗାଁକୁ କାହିଁକି ଇଏ କଲେ ମାନେ ଭାବୁଛନ୍ତି? ବହୁତ ଭଲ ଲାଗୁଛି, ଯାହା ବି ହଉ ଆମର ଭଗବାନଙ୍କୁ ସାମ୍ନାରେ ଦେଖା, ଆମକୁ ଦର୍ଶନ ଦେଲେ ଭଗବାନ ସାମ୍ନାରେ, ସେଇଟା ହିଁ ଆମ ପାଇଁ ବହୁତ ମୂଲ୍ୟ। ତୁମ ନାମ ଦେବ କାଡ଼ୁଙ୍ଗୀ। କହିଛ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ଅଛି, କେମିତି ଆପଣ ପାଇଲ, କେମିତି ଦର୍ଶନ ଦେଲେ? ଏଇ ଆମର ନାୟକୁ ମାଛ ଧରିବାକୁ ଯାଇଥିଲି, ମାଛ ଧରିତେ ଗଲେ ଆମେ ସେଠି ଦେଖା, ଆମଟା ସେଇ ଭଗବାନ ଦେଶରୁ କଇଁଚଟା ବୁଝିଲ। ତାପରେ ଦେଖା ଦେଖିଲା ବେଳକୁ କେମିତି ଲାଗିଲା ତମକୁ? ଆମକୁ ଆଶ୍ଚର୍ଯ୍ୟ ଲାଗିଗଲା, ଆମେ କହୁଛୁ ଏଟା କୋଉ ଜିନିଷଟା, ଏଟା ଆମେ ଏତେ ଜାଣିପାରିଲେନି। ଦେଖିଛ ନା? ଦେଖିନି କେବେ ବି, ଅନୁଭବ କଲି। ମୁଗୁରୀ ଟିକେ ନେଇଯାଇ ଘର ଆଡ଼େ, ତାକୁ ଦେଖେଇବି, କମେଡ଼ି ଛୁଆକୁ ଡାକିବି, ମୁଗୁରୀ ଦେଖେଇବି। ତାପରେ ମୁଁ ସେମାନଙ୍କୁ ଡାକିଲି, ସେମାନେ କହିଲେ ନା ଏଟା ଆଉ ଠାକୁରଟା ବୋଲି, ଆଉ ଠାକୁର ଟିକେ କହିଲେ ଆମେ ଆଣିକି ଘରେ ରଖିଦେଲେ। ଆଉ ଏବେ କଣ ହଉଛି? ହଁ, ସେ ପୂଜା ଫୁଜା ସବୁ ମାନେ ଧୂପ ସିନ୍ଦୁର ଫୁଜା ସବୁ ଦିଆ ହେଲା, ତାକୁ ଦେଇକି ଆଣିକି ରଖିଦେଲା। ଆଜ୍ଞା, ଏଠି ବହୁତ ଲୋକ ମାନେ ସେମିତି ପାଖାପାଖି ବହୁତ ଲୋକ ହଉଛି। ହଁ, ବଢିଆ ଲାଗୁଛି, ଭଲ ଲାଗୁଛି। ଭଗବାନଙ୍କୁ ମାଗିବି
ଭଗବାନ ଯାହା ଦେବ। ମୟୂରଭଞ୍ଜରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।